ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ କାର୍ତ୍ତିକ ମାସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାର୍ତ୍ତିକ ମାସ ସ୍ପେଶିଆଲ ଆମେ ବିନା ପିଆଜ ରସୁଣ, ବିନା ଅଦା ଟମାଟୋରେ ପ୍ରସ୍ତୁତ କରିବା ନବରତ୍ନ କୋର୍ମା, ଯେଉଁଟାକି ବହୁତ ଫେମସ୍ ରେସିପି, ବହୁତ ଟେଷ୍ଟି ରେସିପି। ଏଥିପାଇଁ ଆମେ ପ୍ରଥମେ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇସାରିବା ପରେ ଏଥିରେ ମୁଁ ନେଇଯାଇଛି କିଛି ସୁଇଟ୍ କର୍ନ। ମକା ନର୍ମାଲି ମାର୍କେଟରେ ମିଳୁଛି, ମିଠା ମକା, ଆପଣ ସେଇ ମକାକୁ ୟୁଜ୍ କରିପାରିବେ, ନାଇଁ ତ ଫ୍ରୋଜେନ୍ ବାଲା ବି ନେଇପାରିବେ। ଏଠି କିଛି ବିନ୍ସ, କିଛି ଗାଜର, ଆଉ ତା ସହିତ କୋବି, ଆଳୁ, ଆଉ ତା ସହିତ ବରଗଡ଼ା, ଏସବୁକୁ ମୁଁ ଏଇଭଳିଆ ଭାବରେ କାଟିକି ତାକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ କ'ଣ କରିବା? ଏଇ ସବୁ ପରିବାକୁ କଡ଼େଇରେ ଦେଇଦେବା ଆଉ ଏସବୁ ପରିବାକୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଏଠି ଆପଣ ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପରିବା ଏଠି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଏଥିରେ ଦେଇଦେବା କଟା ହୋଇ ରଖିଥିବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍କୁ ଦେଇସାରିବା ପରେ ୟାକୁ ଭଲ ଭାବରେ ପୁଣି ଥରେ ଭାଜି ନେବା। କ୍ୟାପ୍ସିକମ୍କୁ ମୁଁ ଏଇଥିପାଇଁ ପଛରେ ନେଲି, କାହିଁକିନା କ୍ୟାପ୍ସିକମ୍ ବହୁତ ଶୀଘ୍ର ସିଝି ଯାଇଥାଏ, ତ ଭଲ ଲାଗିନଥାଏ। ସେଥିପାଇଁ ଟିକେ କଞ୍ଚାଳିଆ ରହିଲେ ଭଲ ଲାଗେ ଖାଇବା ପାଇଁ। ତ ଏଠି ଅଳ୍ପ ଟିକେ ତେଲ ନେଇଯିବା ଆଉ ନେଇଯିବା ଗୋଟେ ଚାମଚ ଯେତିକି ଘିଅ। ଗୁଆ ଘିଅ ଥିଲେ ଆହୁରି ଭଲ, ତ ଗୁଆ ଘିଅ ଦେଇଦିଅନ୍ତୁ। ତାପରେ ଏଠି ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ସେଥିରେ ନେଇଯିବା ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି ଚାରମଗଜ ନେଇଯିବା। ଯଦି ଆପଣଙ୍କ ପାଖରେ ପୋସ୍ତ ଅଛି, ତାହେଲେ ନିହାତି ଭାବରେ ନିଅନ୍ତୁ, ନାଇଁ ଯଦି ନାହିଁ, ଏଇଭଳିଆ ପ୍ରୋସେସ୍ରେ କରନ୍ତୁ। ଦେଇଦେବା ଏଥିରେ 4 ବଡ଼ ଚାମଚ ଯେତିକି ଦହି। ଦହି ଦେଇସାରିବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଇ ସବୁ ମିକ୍ସଚରକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଆଡ଼୍ କରିନେବା। ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଟୁକୁଡ଼ା ଦେଇଦେବା ଡାଲଚିନି। ଆଉ ଏସବୁର ପେଷ୍ଟ ବନେଇକି ମୁଁ କଡ଼େଇରେ ପକାଇ ନେଇଛି। ତ ଏସବୁର ପେଷ୍ଟ ବନେଇଲା ଟାଇମ୍ରେ ମାନେ ମୋ କ୍ୟାମେରା ଅଫ୍ ହେଇଯାଇଥିଲା, ଯେତେବେଳେ କଡ଼େଇରେ ମୁଁ ଏ ପେଷ୍ଟକୁ ପକାଇଲି। ୟାକୁ ଆମେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସ୍ଲୋ ଫ୍ଲେମ୍ରେ କଷିବା, ଯେପର୍ଯ୍ୟନ୍ତ ଏଇଟା କ୍ରିମି ଟେକ୍ସଚରକୁ ନ ଆସେ। ଯେତେବେଳେ ଏଇଟା କ୍ରିମି ଟେକ୍ସଚରକୁ ପଳେଇ ଆସିବ, ସବୁ ଯାକ ପାଣି ଏଥିରୁ ମରିଯିବ, ସେତେବେଳେ ଆମେ କ'ଣ କରିବା? ଏଥିରେ ପକାଇ ନେବା ଯେଉଁ ପରିବା ସବୁକୁ ଆମେ ଭାଜିକି ରଖିଥିଲେ। ପକାଇ ସାରିବା ପରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ ତା ସହିତ କଷି ନେବା। ଆଉ ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଯେଉଁଥିରେ କାଜୁ ଆଉ ଏ ଯେଉଁ ଚାରମଗଜକୁ ବାଟିଥିଲେ ନା, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ ଭଲ ଭାବରେ କଡ଼େଇରେ ଆଡ଼୍ କରିନେବା। ତାପରେ ଏଥିରେ ଦେଇଦେବା ଅଳ୍ପ କିଛି ଧନିଆ ଗୁଣ୍ଡ, ମାନେ ମୁଁ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଛି ଆଉ ଗୋଟେ ଛୋଟ ଚାମଚ ଦେଇଛି ଗରମ ମସଲା ଗୁଣ୍ଡ। ବାସ୍, ଟିକେ ଖାଲି ଗରମ ମସଲା ଗୁଣ୍ଡ ପଡ଼ିବ, ଧନିଆ ଗୁଣ୍ଡ ପଡ଼ିବ, ଜିରା ତ ଆମେ ଅଲରେଡ଼ି ବାଟିଛେ। ଏତିକି ହିଁ ଆମକୁ ମସଲା ଦରକାର, ଆଉ କିଛି ମସଲା ଦରକାର ହିଁ ନାହିଁ। ଯଦି ଆପଣଙ୍କ ପାଖରେ ଗୋଲମରିଚ ଗୁଣ୍ଡ ଥିବ, ତାହେଲେ ଆପଣ ପକାଇ ପାରନ୍ତି, କିନ୍ତୁ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ସ୍କିପ୍ କରିଦେଇଛି। ତ ତାପରେ ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ପାଣି ଦେଇକି ବର୍ତ୍ତମାନ ଆମେ ପରିବାକୁ ସିଝିବାକୁ ଛାଡ଼ିଦେବା। ୟାକୁ ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିକି ତାକୁ ଆମେ ଛାଡ଼ିଦେବା। ଏଠି ମୁଁ ଗୋଟେ ଛୋଟ ଟୁକୁଡ଼ା, ମାନେ ଗୋଟେ ଫାଳେ ନଡ଼ିଆକୁ, ଗୋଟେ ଛୋଟ ନଡ଼ିଆକୁ ମୁଁ ନେଇଛି କାଟିକି, ତାକୁ ଆମେ ପେଷ୍ଟ ବନେଇ ନେବା। ଏଠି ଆମର ବର୍ତ୍ତମାନ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ କ'ଣ କରିବା ନା ନଡ଼ିଆ ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ଦେଖିପାରୁଥିବେ, ପାଣି ବି ଭଲ ଭାବରେ ଶୁଖି ଆସିଲାଣି। ତ ଏଇ ଟାଇମ୍ରେ ନଡ଼ିଆ ପେଷ୍ଟକୁ ଆଡ଼୍ କରିବା। ନଡ଼ିଆ ପେଷ୍ଟକୁ ଆଡ଼୍ କରିସାରିବା ପରେ ୟାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିନେବା। ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ଆପଣ ସ୍ଲୋ ଫ୍ଲେମ୍ରେ ବସେଇବେ, ନହେଲେ ଏଥିରେ ଯେହେତୁ କାଜୁକୁ ଚାରମଗଜ ପଡ଼ିଛି ନା, ତଳୁ ଲାଗିଯିବାର ଚାନ୍ସେସ୍ ଅଛି। କିନ୍ତୁ ଏଇଟା ମୋର ତଳୁ ଲାଗିନି, ବାସ୍ ନର୍ମାଲି ଅଛି। ତ ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ମିକ୍ସ ଭେଜ୍ରେ ଆଡ଼୍ କରିନେବା। ତାପରେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏଠି ଆମେ ଦେଖିବା କି ପରିବା ଆମର ସିଝିଲାଣି ନା ନାହିଁ। ତ ଆଳୁ ସିଝିଥିଲେ ଜାଣିନିଅ ଯେ ସବୁ କିଛି ସିଝି ଯାଇଛି। ଆଳୁକୁ ଭଲ ଭାବରେ ଟିକେ ଦେଖନ୍ତୁ। ମୁଁ ଏଠି ଗୋଟେ ସ୍ପୁନ୍ରେ ତାକୁ ଏମିତି ଚେପ୍ଟା କରିନେଲି। ଆଳୁ ବି ସିଝିଗଲାଣି ବହୁତ ବଢ଼ିଆ ସେ। ତା ମାନେ ଏଠି ବର୍ତ୍ତମାନ ଆମର ତରକାରୀ ବନିକି ରେଡ଼ି, ମାନେ ତରକାରୀ ନା ତ ମିକ୍ସ ଭେଜ୍ ବନିକି ରେଡ଼ି। ତ ଏବେ ଆମେ କ'ଣ କରିବା? ଗୋଟେ ଛୋଟ ଚାମଚ ଯେତିକି ଚିନି ଦେଇଦେବା ଏଥିରେ, କାହିଁକିନା ଏଟା ଟିକେ ମିଠାଳିଆ ରହିଲେ ବଢ଼ିଆ ଲାଗେ। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଛି, କିନ୍ତୁ ଲୁଣ ଦେଲା ଟାଇମ୍ରେ କ୍ୟାପଚର୍ କରିପାରିନି, ତ ସେଥିପାଇଁ କ୍ଷମା କରିବେ। ତ ତାପରେ ସମସ୍ତଙ୍କ ପାଖରେ ତ କ୍ରିମ୍ ଆଭେଲେବୁଲ୍ ନଥାଏ, ସେମିତି ମୋ ପାଖରେ ବି ନଥିଲା। ସେଥିପାଇଁ ମୁଁ 2 ବଡ଼ ଚାମଚ ଅମୁଲ ନେଇଗଲି। ଅଳ୍ପ ଟିକେ ପାଣି ଦେବେ, ତାକୁ ପୁରା ବହଳିଆ କରିକି ଫେଣ୍ଟି ନେବେ। ତାପରେ ୟା ଉପରେ ଆପଣ ତାକୁ ଗାର୍ନିଶ୍ କରିନେବେ। କରିସାରିବା ପରେ ୟାକୁ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ଆଉ ତାପରେ ଏଠି କିଛି ସମୟ ପରେ ଆପଣ ଦେଖିବେ ଯେ ଆପଣ ଟିକେ ପାଣି ରଖିଥିବେ, ତାକି ଏଇଟା ଯେତେବେଳେ ଥଣ୍ଡା ହେଇଯିବ ନା, ଏମିତି ଟେକ୍ସଚରକୁ ପଳେଇ ଆସିବ। ଦେଖିପାରୁଥିବେ, ସବୁ ପାଣି ବି ଏଠି ଶୁଖିଯାଇଛି। ତ ମୋ ଘରେ ତ ଏଇଟା ସପ୍ତାହକୁ ତିନିଥର କମ୍ପଲସରି ହେବାଟା ହିଁ ହେଉଛି। ଆପଣଙ୍କ ଘରେ ଆପଣ ଏହାକୁ ନିହାତି ଭାବରେ ବନାନ୍ତୁ। ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ନବରତ୍ନ କୋର୍ମା ବନିକି ରେଡ଼ି। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।